ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ଜାଣିବା ଏକ ସୁନ୍ଦର କଥା। କର୍ମକୁ ନିଜର କରି ଚଳିଲେ କି ଫଳ ମିଳିଥାଏ, ଆସନ୍ତୁ ଜାଣିବା। କଥାରେ ଅଛି, କର୍ମ ହିଁ ଈଶ୍ୱର। ମଣିଷ ବଞ୍ଚିବାକୁ ହେଲେ ପ୍ରଥମେ କର୍ମ କରିବାକୁ ପଡ଼ିବ। ବିନା କର୍ମରେ କିଛି ସମ୍ଭବ ନୁହେଁ। କର୍ମ ଉପରେ ନିର୍ଭର କରି ଚଳିଲେ ମଣିଷ ସୁଖ ଓ ଶାନ୍ତିରେ ରହେ। ଏଣୁ କର୍ମଠାରୁ ଭାଗ୍ୟ କେବେ ବି ବଡ଼ ନୁହେଁ। ଯେଉଁ ଲୋକ ସର୍ବଦା କର୍ମ ଉପରେ ବିଶ୍ୱାସ ରଖେ, ସେ ମଧ୍ୟ ଭଗବାନଙ୍କୁ ବିଶ୍ୱାସ କରେ। କର୍ମ ସତ୍ ପଥରେ ଲୋକ ସର୍ବଦା ଉଚ୍ଚ ଆଶାବାଦୀ ହୋଇଥାଏ। ସେ ସବୁ କାର୍ଯ୍ୟରେ ଜୟଯୁକ୍ତ ହୁଏ। ମଣିଷ କର୍ମକୁ ସ୍ୱୀକାର କଲେ କର୍ମ ଉପରେ ନିର୍ଭର କରି ଚଳେ। ଯେତେବେଳେ କର୍ମକୁ ଭୁଲିଯାଏ, ସେତେବେଳେ ତା ଉପରେ ବିପଦ ପଡ଼ିଆସେ। ଏଣୁ ନିଜର ପ୍ରତିଦିନର କର୍ତ୍ତବ୍ୟ ବା କର୍ମ କେବେ ବି ଭୁଲନ୍ତୁ ନାହିଁ, କାରଣ ସମୟ ସମୟ ଚାଲିଯାଉଛି। ଆପଣ ଯଦି କର୍ତ୍ତବ୍ୟରେ କୌଣସି ଭୁଲ କରିଦେବେ, ତାହେଲେ ନିଶ୍ଚିତ ଭାବରେ ଦିନେ ନା ଦିନେ ପସ୍ତେଇବେ। ତେଣୁ ପ୍ରତିଦିନର କର୍ମ ଆପଣ କରିଚାଲନ୍ତୁ ଏବଂ ଆପଣଙ୍କ ଜୀବନ ସୁଖମୟ କରନ୍ତୁ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ଆଉ ହଁ, ଆମ ଚ୍ୟାନେଲକୁ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ କରିଦେବେ, ତାକି ଏମିତି ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ପୁଣି ନେଇ ଆସିବି। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।